ଆଜ୍ଞା ଆହେ ଦୂତ ଦୂତ ବୋଲି ଡାକୁଛ ମତେ ଥିଲି କେଡ଼େ ଗମାତେ ଆଜ୍ଞା ଦୂତ ଦୂତ ବୋଲି ଡାକୁଛ ମତେ ଥିଲି କେଡ଼େ ଗମାତେ ପର୍ବତର ଦ୍ୱାରୀ ମାନେ ଏ ପୁରାତନ ପନ୍ଥାକୁ ଗାଉଥାନ୍ତି ମୁଁ ମଧ୍ୟ ଆପଣଙ୍କ ସମ୍ମୁଖରେ ପଦେ ଗାଉଲି ଆଚ୍ଛା ବାହୁଡ଼ି ଅଇଲି ଗୃହେ ପ୍ରବେଶିଲି ଆଜ୍ଞା ବାହୁଡ଼ି ଅଇଲି ଗୃହେ ପ୍ରବେଶିଲି ଆଜ୍ଞା ମାଇପ ମୋହର ନଥିଲା ସତେ ଥିଲି କେରେ ଗମାତେ ଆଜ୍ଞା ଦୁଃଖ ଦୁଃଖ ବୋଲି ଡାକୁଛ ମତେ ଥିଲି କେରେ ଗମାତେ ପ୍ରେମ ଫାନ୍ଦରେ ମୁଁ ପଡିଲି ସତେ ଥିଲି କେରେ ଗମାତେ ଆଜ୍ଞା ଦୁତ ଦୁତ ବୋଲି ଡାକିଲ ମତେ ଥିଲି କେରେ ଗମାତେ ଏହିପରି ହଉଛି ରାତ୍ରର ବାରଟି ନାମ ବାର ଗୋଟି ନାମ ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର ଏ ଦିନାହିନା ନଉ କିରିଆ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ ଆଚ୍ଛା ନିରୀକ୍ଷକ ଆଜ୍ଞା ତତେ ଡକେଇବାର କାରଣ କହୁଛି ଶୁଣ କୁହନ୍ତୁ ଆରେ ନିଚା ଅଠ କାଳେ କିଏ ରହୁଛି ମୋର ଦ୍ୱାରେ ନିଚା ଅଠ କାଳେ କିଏ ରହୁଛି ମୋର ଦ୍ୱାରେ ତାକୁ ଅଛି ଦିଏ ଭୟ ନ ରଖି ମନରେ କେଡ଼େ ଭର ତାର କେଡ଼େ ଭର ତାର ପାଣି ପଠି ଦେବି ଆଜି ତାହାର ଭାସ୍କର ନଳ ପକୁରେ ଭରଛି ଭର ମାହେ କେହି ନ ପାରିବେ ବସି କାଳ
ମହାପ୍ରଭୁ ଏହିପରି ଯେତେ ତିଷକୋଟି ଦେବତା ଯାହାର ମନ୍ଦିରରେ ପ୍ରବେଶ କରିବାର ସକ୍ଷମ ନୁହେଁ ଦେଖ ହେ ବାବୁ ଯାହା ଦ୍ୱାରରେ ପଶିବାର କ୍ଷମତା ନାହିଁ ଏ ସମୟରେ ଦଶାନ୍ତରେ ବାରମ୍ବାର ଡାକ ଦଉଛି ତୁମେ ଅତିଷ୍ଠ ବୁଝି କରିବ ଆପଣଙ୍କର ଦଶ ନାମ ଧରିକି ସେ ବାରମ୍ବାର ଡାକ ଦଉଛନ୍ତି ପଚାରିବି ଯିବି ଆଜ୍ଞା ନିଶ୍ଚୟ ଯିବି ପରକୁ ମୁଣ୍ଡ ବିକିଛି ପରା କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟ ନିର୍ଧନ ବ୍ୟବସାୟ ଚ ସଦା କଷ୍ଟି ଦାରିଦ୍ରତା ଆଚ୍ଛା ଭାବାର୍ଥ କଣ ମହାପ୍ରଭୁ ଚାରି କୋଟି ଗୁଣ ଗୋଟେ ଦାରିଦ୍ର ପାଖରେ ଥାଏ ଆଜ୍ଞା କଣ ହେଲା କଷ୍ଟାବୃତ୍ତି ପରାଧୀନ ନା ପ୍ରଥମ କଷ୍ଟି ହେଉଛନ୍ତି ପର ଅଧୀନରେ ରହି ଯେ ସଦାସର୍ବଦା କଷ୍ଟ ପଡୁଥିବ ତାକୁ କୁହାଯାଏ ପ୍ରଥମ କଷ୍ଟି କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟା ଯାର ଆଶ୍ରୟ ନଥିବ ପର ଆଶ୍ରିତରେ ରହି ଯେ କି କଷ୍ଟ ପଡୁଥିବ ତାକୁ କୁହାଯାଏ ଦ୍ୱିତୀୟ କୋଷ୍ଠି କଷ୍ଟାବୃତ୍ତି ପରାଧୀନ କଷ୍ଟବାସ ନିରାଶ୍ରୟ ନିର୍ଧନ ବ୍ୟବସାୟ ଅଛ ହାତରେ ଧନ ନଥିବ ସାହୁକାର ନିକଟରୁ ଧନ ଆଣିବ ବ୍ୟବସାୟ କରିବ ଯାହା ମିଳିଲେ ମଧ୍ୟ ସାହୁକାରକୁ ହେଉଛି ତୃତୀୟ କୋଷ୍ଠି ସଦା କୋଷ୍ଠି ଦାରିଦ୍ରତା ମୋର ପରି ଏ ଯୋଉ ବୃଦ୍ଧ ସମୟ 80 ବର୍ଷ କାଳକୁ ମଧ୍ୟ ଆପଣଙ୍କ ଯୋଉ ନୌକିର ଡ୍ୟୁଟି କରୁଛି ନାଇଟ ଡ୍ୟୁଟି ଯୋଉ କରୁଛି ଦୂତ ଦୂତ ବୋଲି ଅର୍ଧର ଶାସ୍ତ ସମୟ ଯୋଉ ଡାକୁଛ ମୋର ପରି କଷ୍ଟ ମୋର ପରି ଦୁଃଖ ଏ ଜଗତ ମଧ୍ୟରେ କାହାକୁ ନ ଦେ ନିଶ୍ଚୟ ଆପଣଙ୍କର ଲୁଣ ଖାଉଛି ଲୁଣ ଆପଣଙ୍କର ନିଶ୍ଚୟ ଗାଇବାକୁ ପଡିବ ମୁଁ ଯାଉଛି ଚାରି ଆସିବି ଯାଉଛି ଏ ଆପଣ କାହା ଘର ଝିଅ କାହାର ବୋହୁ କାହାର ସ୍ତ୍ରୀ ଆଚ୍ଛା ଆପଣ ଟିକେ ପରିଚୟ ଦେଇପାରିବେ କି ମା ପରିଚୟ ଦେବେ ନାହିଁ